हेलो फ्रेंड जय जगन्नाथ वेलकम करछि मोर आउ गोटे नुआ ब्लॉग को। तो आज है कुमार पूर्णिमा। तो कुमार पूर्णिमा कौन सब कली ए ब्लॉग रे आपको देखेबी। एबे तो सकाळु फास्ट पूजा है सूर्य देवता को पूजा कर जोटा कि सूर्य उदय पूर्व रुहे किंतु बाहर जाइछन्ती टिके। तो आम सेटा भी करूछु जो कि आम आंजुला टेक्यू माने जहाँ भी सब भोग होइतिबो जोडाक सब सूर्य देवता को फास्ट पूजा करा जाए तापर जाके भोग लगे। तो सेटा ही आम एबे करूछु। तो सकाळु सकाळु सब गाधेई उधेई जेबे पूरा ये तो एबे चलने देखिए माने एमती आंजुला दउछु आमे ठाकुरंकु समस्त एका सହିତ टिके मते ठंडा हो जाइछि तो सेति मो आवाज टे भी एमती सुना जाउथबो। एबे सब माने सूर्य देवता को दे सरला परे मुंडिया मारिकी माने सखाळर माने पूजाटा एबे समाप्त हुए पुणी आउ थरे हुए बालुका जोटे दिया देखिन ता पूर्व आमे माळ गुंथि देलु। माने बहुत सारा फूल माला देखो बहुत सुंदर भी देखा जाउछि माळ गुडा केते येलो येलो कलर फुल सहित पुरा बहुत फुल तो प्रबल फुल देखो मो माଳ केमती लाଗୁଛି କହିବେ। ଆମ ମାଳଟେ ଟିକେ ତ ମାଳ ଦେଖା ହାଇ କହିଦିଅ ହାଇ। ସେମାନେ ବି କରିଛନ୍ତି କୁମାର ପୂର୍ଣ୍ଣିମା ଏଥର। ତାପରେ ବାଲୁକା ଦିଆଯାଉଛି ଏଟା କି ସେକେଣ୍ଡ ବିଧି। ଏଇଟା ଆକ୍ଚୁଆଲି ଯୋଉଠି ମାନେ ପୋଖରୀ ଥାଇକି ନଈ କୂଳେ ଦିଆଯାଉଛି କିନ୍ତୁ ଆମେ ତ ଯେହେତୁ ଏଠି ନାହିଁ ପାଖରେ ତ ଆମେ ସେଥିପାଇଁ ଏଇଠି ଦେଇ ଦଉଛୁ। ନହେଲେ ଆକ୍ଚୁଆଲି ତାର ଅଛି ବିଧି କି ଯୋଉଠି ମାନେ ପୋଖରୀ କି ନଈ କୂଳରେ ଗାଧେଇକି ଆସିକି ବାଲୁକା ଦିଅନ୍ତି। ତ ସେ ପୂଜା ହଉଛି ଏବେ। ତାପରେ ଏଠି ବି ଆମେ ସମସ୍ତେ ମିଶିକି ପୂଜା କଲୁ। ତାପରେ ଚଉରା ମୂଳରେ ପୂଜା ହୁଏ ଯୋଉଠିକି ମାନେ କଳସ ସ୍ଥାପନ ହେଲା ପରେ ଯୋଉ ପୂଜାଟା ହୁଏ। ଏଇଠି ଆମେ ଗୁଆ ବସେଇବୁ ପୂଜା ପୁରା ମାନେ ଏଇଟା ଦିନ ବେଳ ପୂଜା ପୁଣି ଥରେ ରାତିରେ ଅଛି। ଧଳାଟେ ଭୋଗଟା ଟିକେ ଛୋଟ ତାପରେ ଏବେ ଆମେ ଚାଲିଲୁ ପୁଣି ଆଜି ଲକ୍ଷ୍ମୀ ମାଙ୍କର ଯେହେତୁ ପୂଜା ଅଛି ତ ଲକ୍ଷ୍ମୀ ମନ୍ଦିର ଟିକେ ଯାଉଛୁ। ତ ଚାଲନ୍ତୁ ଯିବା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ପହଞ୍ଚି ଗଲୁ। କାଶୀପୁର ପାଖରେ ଅଛି ଏ ମନ୍ଦିର ବହୁତ ସୁନ୍ଦର ହେଇଛି। ବହୁତ କେବେ ଯିବେ ଦେଖିବା ପାଇଁ। ଏଇଟା ଗେଟ୍ ଫ୍ରଣ୍ଟ ଡେକୋରେଟ ହେଇଛି। ତେବେ ଯିବା ଭିତରକୁ। ଲକ୍ଷ୍ମୀ ମାଙ୍କର ତ ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ତ ସେଟା କିଣି ସାରିଲା ପରେ ଆମେ ଏବେ ମାନେ ଫାଷ୍ଟ ଆଗେ ଦୀପ ବାହାରେ ଜାଳିଦବୁ ଯେହେତୁ ଆଲାଉ ନାହିଁ ଭିତରକୁ। ତ ଦୀପ ଜାଳି ସାରିଲା ପରେ ଭିତରକୁ ଯିବୁ। ତ ମୁଁ ଲକ୍ଷ୍ମୀ ମାଙ୍କର ବି ଭିଡିଓ କରିଛି ଦେଖିବି ଆପଣ ମାନଙ୍କୁ। ତ ଏଠି ମୁଁ ପୂଜା କରୁଛି ଲକ୍ଷ୍ମୀ ମାଙ୍କର। ଆକ୍ଚୁଆଲି କୁମାର ପୂର୍ଣ୍ଣିମା ଏଥର କଣ 2 ଦିନ ପଡିଛି କହୁଛନ୍ତି ମାନେ 16 ତାରିଖ 17 ତାରିଖ କିନ୍ତୁ ଆମେ ମାନୁଛୁ 16 ତାରିଖ ଦିନ। ତ ଲକ୍ଷ୍ମୀ ମାଙ୍କ ପାଖକୁ ବି ଟିକେ ସେଥିପାଇଁ ପଳେଇ ଆସିଲୁ ଦର୍ଶନ ହେଇଯିବ ଏକାଥରେ। ତ ଦେଖନ୍ତୁ ଏବେ ମୋ ଭଉଣୀ ପୂଜା କରିବ। ପୂଜା କରୁଛି। ବହୁତ ସୁନ୍ଦର ବି ମନ୍ଦିର ଟା ହେଇଛି ପୁରା ଡେକୋରେସନ ବି ବହୁତ ଭଲ କରିଛନ୍ତି। ତାପରେ ଦେଖ ମା ଲକ୍ଷ୍ମୀଙ୍କୁ ପ୍ରତିବର୍ଷ ଆସୁ ଆମେ ବହୁତ ସୁନ୍ଦର ହେଇଥାନ୍ତି ଆଉ ବହୁତ ଭିଡ ବି ଥାନ୍ତି। ତାପରେ ପୁଣି ମନ୍ଦିର ପରିକ୍ରମା କରୁଛୁ ମୁଁ ଆପଣଙ୍କୁ ପୁରା ଦେଖଉଛି ମନ୍ଦିର ଟା ବହୁତ ସୁନ୍ଦର ମାନେ ଚାରି ସାଇଡ ରେ ପୁରା ଦେଖନ୍ତୁ। ପୁରା ଠିକ ଦେଖାଯାଉଛି ମନ୍ଦିର ହେଲା। ମୁଁ ମନ୍ଦିର ପରିକ୍ରମା କରି ସାରିଲି ଏବେ ଦେଖନ୍ତୁ ଯାଉଛି। ଆପଣ କେବେ ଆସିବେ ଲକ୍ଷ୍ମୀ ମାଙ୍କ ମନ୍ଦିର ମାନେ ବହୁତ ଭଲ ହେଇଛି ବହୁତ। ଦେଖନ୍ତୁ ମାଙ୍କ ସହିତ ଏବେ ସରିଗଲା ଦର୍ଶନ କରିବା ତ ଏବେ ଆମେ ଚାଲିଲୁ ଘରକୁ ମାନେ ଆଉଥରେ ପୁଣି ପ୍ରିପାରେସନ ଷ୍ଟାର୍ଟ ହେଇଯିବ ମାନେ କୁମାର ପୂର୍ଣ୍ଣିମା ପାଇଁ। ରାତିରେ ତ ମେନ୍ ପୂଜା ଅଛି ନା ଜହ୍ନ ବାହାରିବା ପାଇଁ ୱେଟ ରହିଛି। ତ ଆଉ ଗୋଟେ ସରପ୍ରାଇଜ ଥିଲା ନ କହିକି ଆସିଥିଲା ମୋ ହଉ ହଉ ସାଙ୍ଗ ଦେ ବାଏ ପ୍ରଜ୍ଞା ବାଏ ତା ଝିଅ। ତ ଟାଟା ମୁଁ ବ୍ଲଗ ଏତେ କରିପାରିଲିନି ତ ଗଲା ଟାଇମରେ ହିଁ କରିଦେଲି ଯା ସେ ଯା କହୁଛି ବାଏ। ବାଏ ବାଏ ଟାଟା।
ଖୁସି ଲାଗିଲା। हेलो फ्रेंड्स जय ତାପରେ जगन्नाथ ଆମେ तुम ରେଡି रेडी ଦେଖନ୍ତୁ हो कुमार पूर्णिमा आउ जहाँ मैंने पूजा कराए से फाइनाली बाहरी जाइए मो आवाज जापारे मो देह के खराब अच्छी तो जेहेतु मुझे चलती कुमार पूर्णिमा तो करुच्ची तो एवं मो लुक भी देखी आपको मुझे देखा आपण मैंने सब कहे देखी दिखाँ टे भल से तो जन्न ठाकुर को देखा से बाहरी गले फाइनाली देखु देखा ना मुझे आपन को देखा कुमार पूर्णिमार प्रथम जन्न को तापर पूजा करा ମାନେ ଆମ କୁନି କୁନି କୁମାରୀ ମାନେ ଯୋଉମାନେ କି କୁମାର ପୂର୍ଣ୍ଣିମା ଏ ବର୍ଷ କରିଛନ୍ତି ନୂଆ ପ୍ରିପାରେସନ ଏବେ ଚାଲିଛି ଜହ୍ନ ଠାକୁରଙ୍କୁ ବନ୍ଦେଇବା ପାଇଁ ଯେହେତୁ ସେ ବାହାରି ଯାଇଛନ୍ତି ତ ଆମେ ପୁରା ରେଡି ଠାକୁରଙ୍କୁ ପୂଜା କରିବା ପାଇଁ ଏବେ ଏବେ ଫାଷ୍ଟ ହେଲା ଆମେ ଜହ୍ନଙ୍କୁ ପୂଜା କରୁଛୁ ଯାହା ପାଇଁ ଆମେ ମାନେ ଉପାସ ଥାଉ ତ ତାଙ୍କୁ ଦେଖିଲା ପରେ ଯୋଉ ପୂଜା ହୁଏ ସେଇଟା ଏବେ ଫାଷ୍ଟ କରୁଛୁ ତାପରେ ଯାଇକି ଚଉରା ମୂଳେ ବୃନ୍ଦାବନ୍ତୀ ମାଙ୍କୁ ପୂଜା କରାଯିବ। ଦେଖିକି ଧରିଥିବ मत इटा आमर फूल फल ତାପରେ ମାନେ ବୃନ୍ଦାବନ୍ତୀ ମାଙ୍କ ପାଖରେ ପୂଜା ଷ୍ଟାର୍ଟ ହେଲା ଯୋଉଟା କି ଫାଇନାଲ ପୂଜା ମାନେ ଏବେ ରାତିରେ ପୂଜା କରାଯିବ ଏଇଠି ତାପରେ ଆମ ପୂଜା ସମ୍ପୂର୍ଣ୍ଣ ହବ ଏବେ ଆମେ ପୂଜା କରୁଛୁ କେମିତି ଲାଗୁଛି କହିବେ ଆମ ମାନେ ଚଉରାର ଡେକୋରେସନ କେମିତି ଲାଗୁଛି ଆମେ ସବୁ କେମିତି ଲାଗୁଛୁ ସବୁ ମାନେ ମତେ କମେଣ୍ଟ କରିକି କହିବେ ତ ମୁଁ ସେଇ ଅନୁସାରେ ରିପ୍ଲାଏ ଦେବି ଆପଣ କେଉଁଝର କିଏ ଯଦି ଦେଖୁଛନ୍ତି ମତେ କମେଣ୍ଟ କରିପାରିବେ କି ମୁଁ କେଉଁଝର ଦେଖୁଛି ବୋଲି ତ ମୁଁ କହିପାରିବି चुनी चुनी गो फूल बौल बेणी घर दर कलंकी ढांकी पाई गो फूल बौल बेणी कलंकी ढांकी पाई गो फूल तो ଏବେ ଲାଷ୍ଟ ନଡ଼ିଆ ବାଡ଼େଇକି ପୂଜା ସମ୍ପୂର୍ଣ୍ଣ କରାଗଲା ଦେଖନ୍ତୁ हेलो फ्रेंड्स जय जगन्नाथ गुड मॉर्निंग काली एक्चुअली बहुत राति होगा पूजा सरला बेलू तो से मुझे कही भी पार्ली कि माने जाऊँगी तो लाइक शेयर सब्सक्राइब करदे बोली मो ब्लॉग टी तो ये से सका उठिकी कहीदे आ गए देखा नुआ ब्लॉग रे।